ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ରାୟଗଡ଼ା ଜିଲ୍ଲାରେ ସମୁଦାୟ 94ଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ, ଯେଉଁଥିରେ 63ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 32ଟି, ଏସ୍ଟିରେ 14ଟି, ଏସ୍ସିରେ 15ଟି ଏବଂ ଏସ୍ସିବିସିରେ 2ଟି ପଦବୀ ଖାଲି ରହିଛି। ଦରମା ରହିଛି 14,362 ଟଙ୍କା। ବୟସ ରହିଛି 31 ଅକ୍ଟୋବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଜେନେରାଲ ନର୍ସିଂ ଆଣ୍ଡ ମିଡ୍ୱାଇଫ୍ କୋର୍ସ କରିଥିବା ଦରକାର, ଅଥବା ଯଦି BSc ଆପଣ ନର୍ସିଂ କରିଛନ୍ତି ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲ୍ରେ ରେଜିଷ୍ଟର ହୋଇଥିବା ଦରକାର। ଦ୍ୱିତୀୟ ପଦବୀ ରହିଛି ANM ପଦବୀ, 8ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 3ଟି, ଏସ୍ଟିରେ 11ଟି, ଏସ୍ସିରେ 3ଟି ପଦବୀ ଏବଂ ଏସ୍ସିବିସିରେ 1ଟି ପଦବୀ ଖାଲି ରହିଛି। ଦରମା ରହିଛି 11,176 ଟଙ୍କା। ବୟସ ରହିଛି 31 ଅକ୍ଟୋବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ପାସ୍ କରିଥିବା ସହିତ ଆପଣ ANM କୋର୍ସ କରିଥିବା ଆବଶ୍ୟକ ଏବଂ ଆପଣଙ୍କ ନାଁ ଓଡ଼ିଶା ନର୍ସିଂ କାଉନସିଲ୍ରେ ରେଜିଷ୍ଟର ହୋଇଥିବା ଦରକାର। ତୃତୀୟ ପଦବୀ ରହିଛି LT ପଦବୀ, ସେଥିରେ ଆପଣଙ୍କ 8ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 5ଟି, ଏସ୍ଟିରେ 3ଟି ଏବଂ ଏସ୍ସିରେ 2ଟି ପଦବୀ ଖାଲି ରହିଛି। ଦରମା ରହିଛି 11,562 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଏଥିପାଇଁ ଆପଣ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ଦରକାର। ତା ସହିତ ଆପଣଙ୍କର ବୟସ ଏଥିପାଇଁ 31 ଅକ୍ଟୋବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଫାର୍ମାସିଷ୍ଟ ପଦବୀ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 10,824 ଟଙ୍କା। ବୟସ 31 ଅକ୍ଟୋବର 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଗୋଟେ ବର୍ଷ ଆପଣଙ୍କ ଏଇ ଯେଉଁ ଡ୍ରଗ୍ ଷ୍ଟୋର୍ ମ୍ୟାନେଜ୍ କରିବାର ଅଭିଜ୍ଞତା ମଧ୍ୟ ଆପଣଙ୍କ ରହିଥିବା ଆବଶ୍ୟକ। ବ୍ଲକ୍ ଡାଟା ମ୍ୟାନେଜର 2ଟି ପଦବୀ ଖାଲି ରହିଛି। ଦରମା ରହିଛି 13,892 ଟଙ୍କା। ବୟସ ରହିଛି 31 ଅକ୍ଟୋବର 2018 ସୁଦ୍ଧା ଆପଣଙ୍କ ବୟସ 21ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଗ୍ରାଜୁଏସନ୍ ମିନିମମ 50% ମାର୍କ ରଖି ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA କରିଥିବା ଆବଶ୍ୟକ। ଷଷ୍ଠ ପଦବୀ ରହିଛି ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 21,869 ଟଙ୍କା, ସରି 21,879 ଟଙ୍କା। ଏଥିରେ ଆପଣଙ୍କ ବୟସ ରହିଛି 31 ଅକ୍ଟୋବର 2018 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ପୋଷ୍ଟ ଗ୍ରାଜୁଏସନ୍ ଆପଣ 55% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣ ଡିପ୍ଲୋମା କୋର୍ସ କମ୍ପ୍ୟୁଟର ଆପ୍ଲିକେସନ୍ରେ ଡିପ୍ଲୋମା କୋର୍ସଟି କରିଥିବା ଦରକାର। ଶେଷ ପଦବୀ ରହିଛି ୱାର୍କ କନ୍ସଲ୍ଟାଣ୍ଟ, ଯେଉଁଥିରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 29,172 ଟଙ୍କା। ବୟସ ରହିଛି 65 ବର୍ଷ ମଧ୍ୟରେ ବୟସ ଆପଣଙ୍କ ହୋଇଥିବା ଦରକାର। ଡିଗ୍ରୀ କିମ୍ବା ଡିପ୍ଲୋମା ଆପଣ ସିଭିଲ୍ ଇଞ୍ଜିନିୟରିଂ କରିଥିବା ଆବଶ୍ୟକ ଏବଂ 2 ବର୍ଷ ଆପଣ ଏହି ଫିଲ୍ଡରେ ଅଭିଜ୍ଞତା ମଧ୍ୟ ରହିଥିବା ଦରକାର। ସିଲେକ୍ସନ ପ୍ରୋସେସ୍ କଥା ଯଦି କହିବା, ପ୍ରଥମେ ଆପଣଙ୍କ କ୍ୟାଣ୍ଡିଡେଟ୍ଙ୍କ ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟ କରାଯିବ, ତାପରେ ସେମାନଙ୍କ CBST ଅର୍ଥାତ୍ କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ ହେବ, ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଡିକ୍ଲାର୍ ହେବ। ସେଭଳି ଆପଣ ଯଦି ପ୍ରଥମେ ଆମେ ଷ୍ଟାଫ୍ ନର୍ସ ପଦବୀ ବିଷୟରେ କିଛି ଡିଟେଲ୍ସ କହିଦେଉଛି। ଷ୍ଟାଫ୍ ନର୍ସ ପଦବୀ ପାଇଁ ଆପଣ ସ୍କୁଲ୍ ଲେବୁଲ୍ ଲାଙ୍ଗୁଏଜ୍ରେ, ସ୍କୁଲ୍ ଲେବୁଲ୍ରେ ଆପଣ ମିଡ଼ିଲ୍ ସ୍କୁଲ୍ ଏକ୍ଜାମିନେସନ୍ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିଥିବା ଦରକାର। ତା ସହିତ ଆପଣ ଯେଉଁ କ୍ୟାରିୟର୍ ଆସେସ୍ମେଣ୍ଟ କଥା ଯେଉଁ କହିଲି, ସେଥିପାଇଁ 100 ମାର୍କ ରହିଛି। ଦଶମ ପାଇଁ ରହିଛି 20 ମାର୍କ, ପ୍ଲସ୍ ଟୁ ସାଇନ୍ସ ପାଇଁ ରହିଛି 30 ମାର୍କ ଏବଂ BSc ନର୍ସିଂ ଅଥବା ଡିପ୍ଲୋମା ଇଞ୍ଜିନିୟର ନର୍ସିଂ ପାଇଁ ରହିଛି 50 ମାର୍କ। ଠିକ୍ ସେଇଭଳି ଆପଣଙ୍କର ଏଥିପାଇଁ ଯେଉଁ କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟ ଯେଉଁ ରହିଛି, ସେଥିପାଇଁ ପ୍ରତି ବ୍ୟାଚ୍ରେ 20 ପିଲାଙ୍କୁ ରଖାଯିବ। 20 ବ୍ୟାଚ୍ ହିସାବ 20ଟି ମାନେ ପ୍ରତି ବ୍ୟାଚ୍ 20 ପିଲାଙ୍କୁ ରଖି ତାଙ୍କୁ ଡକାଯିବ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟ ଯେଉଁମାନେ 70% ଅର୍ଥାତ୍ 100ରୁ 70 ମାର୍କ ରଖିବେ କିମ୍ବା ତା'ଠୁ ଉର୍ଦ୍ଧ୍ୱ ମାର୍କ ରଖିବେ, ସେମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ସେଭଳି ANM ପଦବୀ ଯେଉଁ ରହିଛି, ସେଥିରେ ଆପଣଙ୍କର କ୍ୟାରିୟର୍ କଥା ଯଦି କହିବା, ଦଶମ ପାଇଁ ରହିଛି 20 ମାର୍କ, ପ୍ଲସ୍ ଟୁ ପାଇଁ ରହିଛି 30 ମାର୍କ ଏବଂ ଆପଣଙ୍କ ଯେଉଁ ହେଲ୍ଥ ୱାର୍କର ଫିମେଲ୍ ଟ୍ରେନିଂ କୋର୍ସ ରହିଛି, ସେଥିପାଇଁ ରହିଛି 50 ମାର୍କ, ଏଭଳିଆ ମୋଟ 100 ମାର୍କ ରହିଛି। ସେଭଳି ଲାବୋରେଟରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ଦଶମରେ ରହିଛି 20 ମାର୍କ, ପ୍ଲସ୍ ଟୁ ସାଇନ୍ସ ପାଇଁ ରହିଛି 30 ମାର୍କ, ଡିପ୍ଲୋମା ମେଡ଼ିକାଲ ଲାବୋରେଟରୀ ପାଇଁ ରହିଛି 50 ମାର୍କ। ଆପଣ ରହିଛି ଫାର୍ମାସିଷ୍ଟ କମ୍ ଲଜିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ରହିଛି ଦଶମ ପାଇଁ 15 ମାର୍କ ରହିଛି, ପ୍ଲସ୍ ଟୁ ସାଇନ୍ସ ପାଇଁ 15 ମାର୍କ ଏବଂ ଡିପ୍ଲୋମା ଫାର୍ମାସି ଅଥବା ଆପଣ ବି ଫାର୍ମା କିମ୍ବା ଡି ଫାର୍ମା ପାଇଁ ରହିଛି 70 ମାର୍କ ରହିଛି, ଏଭଳିଆ ମୋଟ 100 ମାର୍କ ଆପଣଙ୍କର ରହିଛି। ସେଭଳି BDM ଅର୍ଥାତ୍ ବ୍ଲକ୍ ଡାଟା ମ୍ୟାନେଜର୍ରେ ରହିଛି ମାର୍କ ଆସେସ୍ମେଣ୍ଟ ରହିଛି ଗ୍ରାଜୁଏସନ୍ ପାଇଁ 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପାଇଁ ରହିଛି ପ୍ରାକ୍ଟିକାଲ ଟେଷ୍ଟ ହେବ 40 ମାର୍କ ରହିଛି, ଇଣ୍ଟରଭ୍ୟୁ ପାଇଁ ରହିଛି 20 ମାର୍କ, ଏଭଳିଆ ମୋଟ 100 ମାର୍କ ରହିଛି। ପ୍ରୋଗ୍ରାମ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର BPM, ଯେଉଁଥିରେ ଆପଣଙ୍କର ମାର୍କ ଆସେସ୍ମେଣ୍ଟ ରହିଛି ଗ୍ରାଜୁଏସନ୍ ପାଇଁ 40 ମାର୍କ, କମ୍ପ୍ୟୁଟର ଟେଷ୍ଟ ପ୍ରାକ୍ଟିକାଲ ପାଇଁ ରହିଛି 20 ମାର୍କ, ଇଣ୍ଟରଭ୍ୟୁ ପାଇଁ ରହିଛି ସେଭଳି 40 ମାର୍କ। ୱାର୍କ କନ୍ସଲ୍ଟାଣ୍ଟ, ଯେଉଁଥିରେ ଆପଣ ଯଦି ଡିପ୍ଲୋମା କରିଛନ୍ତି ତାହେଲେ ଡିପ୍ଲୋମା ପାଇଁ ରହିଛି 30 ମାର୍କ ଏବଂ ଡିଗ୍ରୀ କିମ୍ବା ଡିପ୍ଲୋମା ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି, ସେଥିପାଇଁ ରହିଛି 70 ମାର୍କ। କିନ୍ତୁ ଯଦି ଆପଣ ପ୍ଲସ୍ ଟୁ ଏବଂ ଡିପ୍ଲୋମା ଆପଣ ଇଞ୍ଜିନିୟରିଂ କରିଛନ୍ତି ତାହେଲେ ଦଶମ ପାଇଁ ରହିଛି 15 ମାର୍କ, ପ୍ଲସ୍ ଟୁ ପାଇଁ ରହିଛି 15 ମାର୍କ ଏବଂ ଡିପ୍ଲୋମା କିମ୍ବା ଡିଗ୍ରୀ ଯଦି ସିଭିଲ୍ ଇଞ୍ଜିନିୟରିଂ କରିଛନ୍ତି ସେଥିପାଇଁ ରହିଛି 70 ମାର୍କ, ଏଭଳିଆ ମୋଟ 100 ମାର୍କ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜ 2ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍ ସାର୍ଟିଫିକେଟ୍ର ଜେରକ୍ସରେ ଆପଣଙ୍କ ସିଗ୍ନେଚର୍ ହୋଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟର ଜେରକ୍ସ ଆପଣଙ୍କୁ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ରହିଛି ଟୁ ଦ CDM ଆଣ୍ଡ PHO କମ୍ ଡିଷ୍ଟ୍ରିକ୍ଟ ମିଶନ ଡାଇରେକ୍ଟର ରାୟଗଡ଼ା, ଆର୍ DHS ରାୟଗଡ଼ା, ପିନ୍କୋଡ଼୍ ହେଉଛି 756001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 15 ଡିସେମ୍ବର 2018 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଯଦି 1ରୁ ଅଧିକ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି ତାହେଲେ ଆପଣ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ ଏବଂ ଯେଉଁ ଏନ୍ଭଲପ୍ରେ ଆପ୍ଲିକେସନ୍ ଫର୍ମ ପଠାଇବେ ସେ ଏନ୍ଭଲପ୍ ଉପରେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଆପଣ ଯେଉଁ ପଦବୀ ରହିଥିଲା ଗୋଟେ ହିଁ ପଦବୀ, ଯେଉଁ LT ପଦବୀ ରହିଛି, LT
ପଦବୀ ଆପଣଙ୍କୁ ପଠାଇବାକୁ ପଡ଼ିବ ନାହିଁ ଆପ୍ଲିକେସନ ଫର୍ମ, ସେଥିପାଇଁ ଆପଣଙ୍କୁ ୱାକିନ୍ ଇଣ୍ଟରଭ୍ୟୁ ରହିଛି। ତାରିଖ ରହିଛି 14 ଡିସେମ୍ବର 2018, ସ୍ଥାନ ହେଉଛି ଆଟ୍ ଦ ଚାମ୍ବର ଅଫ୍ CDM ଆଣ୍ଡ PHO ରାୟଗଡ଼ା। ସମୟ ରହିଛି ଦିନ 10:30 ସମୟରେ। ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, 2 ପାସପୋର୍ଟ ସାଇଜ୍ ଫଟୋଗ୍ରାଫ୍ ଏବଂ ଆପ୍ଲିକେସନ ଫର୍ମ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ପାଇବେ, PDF ଡାଉନଲୋଡ଼ କରନ୍ତୁ, ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟର ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।